ଜୟ ଜଗନ୍ନାଥ ଭାଇ ଗୋଟେ ମାନେ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପୁଣି ଥରେ ଆପଣମାନଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ ଆଜି ମୁଁ ଆପଣଙ୍କ ବ୍ଲଗ୍ରେ ଆମ ଶ୍ରୀକ୍ଷେତ୍ରରେ ହେଉଥିବା ଝୁଲଣ ଯାତ୍ରା ତା ବିଷୟରେ ମୁଁ ଆପଣଙ୍କ ବ୍ଲଗ୍ରେ ଦେଖାଇବି। ଆଜି ମୁଁ ଆପଣଙ୍କୁ ଶ୍ରୀକ୍ଷେତ୍ରର ଝୁଲଣ ଯାତ୍ରା ବ୍ଲଗ୍ରେ ବୁଲାଇବି ହେଲା। ତ ବ୍ଲଗ୍ଟା ମଧ୍ୟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିବେ ଆପଣଙ୍କୁ ଏଇ ବ୍ଲଗ୍ଟା କେତେ ଲାଗିଲା, ଆଉ ଦୟାକରିକି ଭିଡ଼ିଓଟା ସେୟାର କରିବେ ଯେତେ ମାତ୍ରାରେ ହେଉଛି ଲୋକମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଯିବା, ଆଜି ଆପଣ ମୋ ସହିତ ଚାଲନ୍ତୁ ଦେଖିବେ ଆଜି ଆମର ଶ୍ରୀକ୍ଷେତ୍ରର ଝୁଲଣ ଯାତ୍ରା ଏ ବ୍ଲଗ୍ ମାଧ୍ୟମରେ ହଉ ଚାଲ। ଆଉ ଭାଇମାନେ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି କି ଆମର 12 ମାସରେ 13 ଯାତ୍ରା ପୁରୀରେ, ତେଣୁ ଆପଣ ଜାଣିଥିବେ। ଆଉ 12 ମାସ 13 ଯାତ୍ରାରୁ ଝୁଲଣ ଯାତ୍ରା ହେଉଛି ଅନ୍ୟତମ। ଆମର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ବହୁତ ବଡ଼ ମାରିକି ପାଳନ କରାଯାଏ, ମଠ ହଉ ବାଡ଼ି ହଉ ଆଉ ଘରମାନଙ୍କରେ ବି ଝୁଲଣ ଯାତ୍ରା ମହାପ୍ରଭୁଙ୍କର ହୁଏ, ଆଉ ମନ୍ଦିରରେ ବି ମହାପ୍ରଭୁଙ୍କ ଝୁଲଣ ଯାତ୍ରା ହୁଏ। ଆଉ ଆଜି ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆଜି ହେଲା ମହାପ୍ରଭୁଙ୍କ ଝୁଲଣ ଯାତ୍ରା ଆରମ୍ଭ ହୋଇଯାଉଛି। ତ ମନ୍ଦିରରେ ମହାପ୍ରଭୁ ମଦନମନ ଶ୍ରୀଦେବୀ ଭୂଦେବୀ ଝୁଲଣଯାତ୍ରାରେ ମହାପ୍ରଭୁ ଆଜି ଭକ୍ତମାନଙ୍କୁ ଦର୍ଶନ ଦେବେ। ଯେଉଁ ଆମର ମୁକ୍ତିମଣ୍ଡପ ଅଛି, ମୁକ୍ତିମଣ୍ଡପ ପାଖରେ ମହାପ୍ରଭୁଙ୍କ ଝୁଲଣଯାତ୍ରା ହୁଏ, ବଡ଼ ଝୁଲଣ, ବହୁତ ସୁନ୍ଦର ଝୁଲଣ ମନ୍ଦିର ଭିତରେ। ଆଉ ମହାପ୍ରଭୁ ଆଜି ପୁରା ଭେଷ ହୋଇକି ଆସନ୍ତି ଆଉ ଝୁଲଣଯାତ୍ରାରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯେମିତି ଆପଣମାନଙ୍କୁ କହିବାକୁ ଚାହୁଁଛି, ମଦନମନ ଶ୍ରୀଦେବୀ ଭୂଦେବୀ ଏଇ 3 ଜଣ ଆସନ୍ତି ଆଉ ଝୁଲଣରେ ବସନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯେଉଁମାନେ ବି ପୁରୀ ଆସୁଛନ୍ତି ଦୟାକରି ଯଦି ମନ୍ଦିର ଭିତରୁ ଯେତେବେଳେ ଯାଆନ୍ତି ଦର୍ଶନ କରିବେ ମହାପ୍ରଭୁଙ୍କୁ, ଝୁଲଣ ଯାତ୍ରାରେ ମହାପ୍ରଭୁ ଦର୍ଶନ କରନ୍ତୁ, ବହୁତ ସୁନ୍ଦର ବେଶ ମହାପ୍ରଭୁଙ୍କର। ତ ଭାଇ ବର୍ତ୍ତମାନ ମୁଁ ପ୍ରଥମେ ବାହାରି ଯାଇଛି ଆମର ଜଗନ୍ନାଥ ବଲ୍ଲଭକୁ। ତ ସେଠାରେ ବି ଝୁଲଣ ହୁଏ ଆଉ ସେଠାରେ ବହୁତ ବଡ଼ ଝୁଲଣ, ସୁନ୍ଦର ଝୁଲଣ ହୁଏ। ତ ବର୍ତ୍ତମାନ ମୁଁ ଏବେ ସେଇଠି ପହଞ୍ଚୁଛି, ପହଞ୍ଚିକି ଆପଣଙ୍କୁ ଦେଖାଉଛି ପରା ସବୁ। ଭାଇ ଯେମିତିକି ଦେଖିପାରୁଥିବେ ଏଇଟା ହେଉଛି ଜଗନ୍ନାଥ ବଲ୍ଲଭ ଆଉ ଝୁଲଣ ପାଇଁ ଦେଖନ୍ତୁ ବୋଧେ ସଜା ହେଇଛି ପୁରା, ଲାଇଟ୍ ଫାଇଟ୍ ଲାଗିଛି ପୁରା। ତ ଭିତରକୁ ଯାଇ ଦେଖୁଛୁ ଆପଣଙ୍କୁ, ତ ଦେଖନ୍ତୁ ଏଇଟା ହେଉଛି ଜଗନ୍ନାଥ ବଲ୍ଲଭ, ଲାଇଟ୍ ଫାଇଟ୍ ସବୁ ଲାଗିଛି ଝୁଲଣ ପାଇଁ। ତ ଏଇଠି ହେଉଛି ଜଗନ୍ନାଥ ବଲ୍ଲଭ, ଏଇଠି ମହାପ୍ରଭୁଙ୍କୁ ବହୁତ ସାରା ନୀତିକାନ୍ତି ହୁଏ ଆଉ ଏଇଠି ବି ବହୁତ ବଡ଼ ଝୁଲଣଟା ବି ହୁଏ ଆଉ ବହୁତ ସୁନ୍ଦର ଝୁଲଣ। ଦେଖନ୍ତୁ ଏଇଠି ଲାଇଟ୍ ଫାଇଟ୍ ସବୁ ଲଗାହେଇଛି ଝୁଲଣ ପାଇଁ। ତ ଏଇଠି ଦେଖନ୍ତୁ ଏଇଠି ପୁରା ଭଜନ ଭଜନ ଚାଲିଲାଣି, ଏଇଟା ହେଉଛି ଜଗନ୍ନାଥ ବଲ୍ଲଭ, ଏଇଠି ମହାପ୍ରଭୁଙ୍କ ବହୁତ ସାରା ନୀତିକାନ୍ତି ଏଇଠି ହୁଏ। ତ ଭିତରକୁ ଯିବା ଆଉ ଦେଖୁଛୁ ଆପଣଙ୍କ ଭିତରେ କ'ଣ ହେଉଛି ସବୁ। ତ ବର୍ତ୍ତମାନ ଦେଖନ୍ତୁ ମଠରେ ବି ବହୁତ ସାରା ଦିଅଁ ଅଛନ୍ତି, ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ ଅଛି ଜଗନ୍ନାଥ ବଲ୍ଲଭରେ। ଆଉ ମହାପ୍ରଭୁ ଏବେ ଆସୁଛନ୍ତି ଭିତରୁ ଝୁଲଣକୁ, ଦେଖୁଛନ୍ତି ଜଗନ୍ନାଥ ବଲ୍ଲଭର ଝୁଲଣ, ବହୁତ ସୁନ୍ଦର ଝୁଲଣ ଆଉ ବହୁତ ବଡ଼ ଝୁଲଣ ଯେମିତିକି ଆପଣମାନଙ୍କୁ କହୁଥିଲି। ତ ଦେଖନ୍ତୁ ପୁରା ଝୁଲଣଟା, ତ ଭାଇ ବର୍ତ୍ତମାନ ପହଞ୍ଚିଯାଇଛି ଆମେ ରାଧାବଲ୍ଲଭ ମଠରେ, ଏଇଠି ଝୁଲଣ ହୁଏ, ତ ଦେଖୁଛୁ ଆପଣଙ୍କୁ। ମୁଁ ପହଞ୍ଚିଯାଇଛି ରାଧାବଲ୍ଲଭ ମଠରେ, ରାଧାବଲ୍ଲଭ ମଠରେ ବି ଝୁଲଣ ହୁଏ ଆଉ ଏଇ ଦେଖୁଛୁ ଆପଣମାନଙ୍କୁ।
ଆଉ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଏଇଠି ନୃସିଂହ ଅଛନ୍ତି, ବାପୁ ନୃସିଂହ ଅଛନ୍ତି। तो माँ काकुड़ी गाई को दर्शन कर दिखाँ, यू माँ काकुड़ी गाई मंदिर यहाँ तो मंदिर पाखे आउ गए मठ अच्छी जो झुलण हो तो हम जा भर जा देखुची चल जा भर भी झुलण हो देख भी जाऊँ आपण मानक तो ये देखो ये मठ भी झुलण होती महाप्रभु बस भितर लाइट फाइट भी लगे मठरे महाप्रभु भितर झुलण हो महाप्रभु झुलण बस महाप्रभु भितर तो महाप्रभु दक्षिण द्वार दक्षिण पार्श्व मठ जहाँ भी झुलण होने देखली बर्तमान आगे जावा चल महाप्रभु मंदिर दक्षिण द्वार यहाँ महाप्रभु मंदिर पाखे ये देखु संकीर्तन होर्तन कर भक्त मैंने तो भाई बर्तमान पहुंचे उत्तर द्वार रे उत्तर द्वार अच्छे उत्तर पार्श्व मठ आठ भी महाप्रभु झुलण जात्रा हुए तो जाए देखु आपण को तो भाई देखो ये गोटे महाप्रभु झुलण अच्छी मठरे तो भितर जाए आप देखिए देखो सुंदर झुलण महाप्रभु भितर अच्छा महाप्रभु माँ झुलुं तो भाई बर्तमान तो मुझे देखिली राधेश्याम मठ है सेठार भी झुलण हो बहुत सुंदर सजी थी भी सेपटे तो चलो तो आगे जावा देखिए आगे कौन अच्छे आर मानक भी झुलण जात्रा आमर हुए है आम घर भी झुलण जात्रा अच्छी आऊ घर पूरी श्रीक्षेत्र जमती भी आम श्रीक्षेत्र जी सब लोक अच्छा घर अच्छी सब घर मानक झुलण हुए आटा गोटे बहुत बड़ पर्व आम श्रीक्षेत्र है देख पार तुम आपण मैंने ब्लग्रे देखा ट्राए कर मठ रहीगला अदा तो मठ भंगा भंगी सब होगा है कि मठ अच्छी एवं से मठ से पूरा बढ़िया मारिक झुलण हो देखु आउ गोटे कथ मुद चाहिए कि आप झुलण सब अलग जगार भी झुलण हुए है पूरी में हुए सेम सब अलग जगह हुए कि आपको चाहिए आप ब्लग देखिए जानसिवि जे आमर जमी कारुकर्य झुलण मैंने से सोलो कम हो जरी कम होगा मैंने जमी आमर सब आम स्टाइलटा जमीन झुलण से स्टाइलटा आप कौटी पाइबे श्रीक्षेत्र झुलण जो देखियाटा मैं स्ट्रक्चरटा से कौटी पाइबे से श्रीक्षेत्र ये पाइबे तो भाई मैंने जमी आप देखिली जगन्नाथ बल्लभ जो झुलणटा आमर पुरीर से मठ मान भितर मैंने जो मंदिर छाड़ दिखाँ मंदिर छाड़ दिखाँ मंदिर भितर जो झुलणटा सी तो सब बड़ झुलण सब सुंदर झुलण
କିନ୍ତୁ ବଲ୍ଲଭରେ ଯେଉଁ ଝୁଲଣଟା ଏବେ ହେଇଛି ସେଇଟା ଆମର ସବୁଠୁ ମାନେ ପୁରୀର ବଡ଼ ଝୁଲଣ ହେଲା, ଆଉ ସୁନ୍ଦର ଝୁଲଣ। ଆଉ ଏଥର ବି ବହୁତ ନୂଆ କାମ ସବୁ ହେଇଛି ହେଲା, ଆପଣମାନେ ଦେଖିପାରୁଥିବେ ବହୁତ ନୂଆ ସାଜ ଏଥର ହେଇଛି, ଭଲ ଲାଗିଲା। ଆଉ ତା ସହିତ ପ୍ରୋଗ୍ରାମ ବି ହେଉଥିଲା, ଭଜନ ଭଜନ ସବୁ ହେଉଛି ସବୁଆଡ଼େ, ସେଇଟା ଭଲ ଲାଗିଲା। କୀର୍ତ୍ତନ ଯାକ ସବୁଆଡ଼େ ହେଉଛି ଆମ ଶ୍ରୀକ୍ଷେତ୍ରରେ। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ଦେଖୁଛି ତ ଧୀରେ ଧୀରେ କରିକି, ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ ତାହେଲେ ସେ ଭାଇଟା ସପୋର୍ଟ କରିଦିଅନ୍ତୁ, ଆଉ କ'ଣ ଏତିକି କଥା। ଆଉ ହଁ, ଆମ ଝୁଲଣଟା ଶ୍ରୀକ୍ଷେତ୍ରରେ ସାତ ଦିନ ମାନେ ସେଲିବ୍ରେଟ୍ କରାଯାଏ ହେଲା, ସାତ ଦିନ ପର୍ଯ୍ୟନ୍ତ ଆମର ଝୁଲଣ ସେଲିବ୍ରେଟ୍ କରାଯାଏ। ତ ଭାଇ ବର୍ତ୍ତମାନ ଆମେ ଅଛୁ ମଣିରାମ ମଠରେ, ଆଉ ଭିତରେ ଯାଇକି ଆପଣ ଦେଖୁଛୁ ଝୁଲଣ। ଗଳି ପାଖରେ ଭାଇ ଛୋଟ ବଡ଼ ଝୁଲଣ ବହୁତ ଅଛି ଗଳି ପାଖାପାଖି, ତ ପ୍ରଥମ ଝୁଲଣ ଆପଣଙ୍କୁ ସେଇଟା ଦେଖୁଛି ଏବେ। ତ ଭାଇ ଯେଉଁ ଆପଣମାନେ କହୁଥିଲେ ଆମ ଘର ପାଖରେ ଝୁଲଣ ହୁଏ, ତ ଦେଖନ୍ତୁ ଏଇଟା ବହୁତ ବଡ଼ ଝୁଲଣ ଆଉ ସୁନ୍ଦର ଝୁଲଣ ବି, ଭିତରେ ମହାପ୍ରଭୁ ବସିଛନ୍ତି। ଦେଖନ୍ତୁ ଏଇଠି ଚିତ୍ତ ରସାଇ ଯୋ।
ଭାଇମାନେ ବର୍ତ୍ତମାନ ଆମେ ଅଛୁ, ଆପଣ ଯେଉଁ ପିଲାଟାକୁ ଜାଣିଥିବେ ତାଙ୍କ ଘରେ ଅଛୁ ଆମେ, ତାଙ୍କର ଘରେ ବି ଝୁଲଣ ମାନେ ବଡ଼ ମାରି ଝୁଲଣ ହୁଏ। ତ ଦେଖନ୍ତୁ ଭାଇ ଆମର ଏଠି କାମରେ ଲାଗିଯାଇଛନ୍ତି। ଆଉ ଭାଇ ଭାଇ ଗୋପୀନାଥରେ ଅଛି, ଗୋପୀନାଥରେ ଝୁଲଣ ହୁଏ, ଦେଖନ୍ତୁ। ଭାଇ ମାନେ ବର୍ତ୍ତମାନ ମୁଁ ଅଛି ଜାଡୁଆରୀ ଲାଇବ୍ରେରୀରେ। ଆଉ ଜାଡୁଆରୀ ଲାଇବ୍ରେରୀରେ ପୁରା ଫ୍ରଣ୍ଟରେ ଗୋଟେ ଝୁଲଣ ହୁଏ, ବହୁତ ସୁନ୍ଦର ଝୁଲଣ ଦେଖନ୍ତୁ ଏଇଠି, ଆଉ ବଡ଼ ଝୁଲଣ ବି ହୁଏ। ତ ଦେଖନ୍ତୁ ଦେଖନ୍ତୁ କେଡ଼େ ସୁନ୍ଦର ଝୁଲଣଟେ। ଯଦି ଆପଣଙ୍କ ଭିଡ଼ିଓଟା ଭଲ ଲାଗୁଛି ଲାଇକ୍ କରିଦେବେ, ଆଉ କମେଣ୍ଟ କରିକି କୁହନ୍ତୁ ଆପଣଙ୍କୁ ଝୁଲଣ ଯାତ୍ରା ପୁରୀର କେମିତି କ'ଣ ଲାଗିଲା। ତ ଭାଇ ମାନେ ମୁଁ ବର୍ତ୍ତମାନ ପହଞ୍ଚିଯାଇଛି ପାପୁଡ଼ିଆ ମଠରେ, ଆଉ ଏଇଠି ବି ଦେଖୁଛି ଏଇଠି ବି ଝୁଲଣ ହେଉଛି ମହାପ୍ରଭୁଙ୍କର। ତ ଭାଇ ଆଜିର ବ୍ଲଗ୍ରେ ବସ ଏତିକି ଥିଲା। ଆଶା କରୁଛି ଆପଣମାନଙ୍କୁ ଆଜି ଯାହା ବି ମୁଁ ଆପଣଙ୍କ ବ୍ଲଗ୍ରେ ଦେଖିଛି ତ ଭଲ ଲାଗିଥିବ ସେଇଟା। ତ ଏମିତି କିଛି ଆମ ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ହୁଏ, ଯେମିତି ମୁଁ ଆପଣ ପୁରା ବ୍ଲଗ୍ରେ ଦେଖେଇଲି। ଟ୍ରାଏ କରିଛି ଯେତିକି ମୁଁ ମାନେ ହେଇପାରିଲା ଝୁଲଣ ଆମ ପୁରୀରେ ଦେଖିବାକୁ, ଆହୁରି ବହୁତ ଝୁଲଣ ରହିଗଲା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଲିଣି ବ୍ଲଗ୍ରେ। ତ ଯେତିକି ଯାହା ହେଲା ମୁଁ ଆପଣଙ୍କୁ ଦେଖେଇଦେଲି, ଯଦି ଆପଣଙ୍କ ବ୍ଲଗ୍ଟା ଟିକିଏ ଭଲ ଲାଗିଛି ଯେମିତି ହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି ଯେତେ ମାତ୍ରାରେ ହେଉଛି ସେୟାର କରନ୍ତୁ ଭାଇ, ସେୟାର ଦରକାର ହେଲା। ଦୟାକରି ଟିକେ ଭାଇଟା ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଚ୍ୟାନେଲ୍ ଲୋକ କେହି କରୁନାହାନ୍ତି, ସମସ୍ତେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କେହି କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ମିଳିବା ବହୁତ ଜଲ୍ଦି ନୂଆ ବ୍ଲଗ୍ରେ ହେଲା, ବ୍ଲଗ୍ ଏବେ ରେଡ଼ି ହେଇକି ସବୁ ଅଛି ହେଲା, ତିନି ଚାରିଟା ବ୍ଲଗ୍ ଏବେ ରେଡ଼ି ହେଇକି ଅଛି, ନେକ୍ସଟ ସବୁ ଆସିବ ଧୀରେ ଧୀରେ କରିକି। ତ ସେଇ ପର୍ଯ୍ୟନ୍ତ ରହିଲି, ଆର୍ଯ୍ୟଞ୍ଜନ ସାଇନିଂ ଅଫ୍, ଜୟ ଜଗନ୍ନାଥ, ବାଏ।